ଅଧିକାରୀ। ଚାଷୀଙ୍କର ଅଜାନତନେ ଟଙ୍କା ଉଠେଇକିନା ଖାଇଗଲେ। ଦୁର୍ନୀତି ପଛେ ନିଜେ ସମବାୟ ସମ୍ପାଦକ। ଚାଷୀଙ୍କ ଟଙ୍କା ଲୁଟର ଏନ୍ତା ସାଙ୍ଘାତିକ ଅଭିଯୋଗ ହେଇଛେ ସୁବର୍ଣ୍ଣପୁର ଜିଲ୍ଲାନୁ। ଗୋବିନ୍ଦପୁର ଗାଁର ଝସ୍କେତନ ସାହୁ 2015 ମସିହାନେ ସମବାୟ ସମ୍ପାଦକର କହିବା ହିସାବେ ଗୋଟେ ଖାତା ଖୋଲିକି ସଭ୍ୟ ରହିଥିଲେ। ତାଙ୍କର ଧାନ ବିକା ଟଙ୍କା ସଙ୍ଗେ ଅଲଗା ଟଙ୍କାର କାରବାର ସେ ଜମା ଖାତାନେ କରୁଥିଲେ। ଆକାଉଣ୍ଟନେ ମଡ୍ଡି ସହାୟତା ବାବଦକେ କିଛି ଟଙ୍କା ପଡ଼ିଥିଲା। ନିଜର ଇନ୍ସୁରାନ୍ସ ଟଙ୍କା ଉଠାବାର ନୁ ସମ୍ପାଦକ ନାଲି ଆଖି ଦେଖାବାର ସଙ୍ଗେ କାଇଁ ଯେ ଟଙ୍କା ଉଠଉଛ ବୋଲିକିନା ତାଗିଦ କରିଥିଲେ। ଏନ୍ତା କି ତୁମ ନାଁନେ 42,000 ଟଙ୍କା ଲୋନ୍ ଅଛେ, ଜଲ୍ଦି ନାଇଁ ସୁଝିଲେ ତୁମ ନାଁନେ କେସ୍ ହେବାର ଧମକି ବିଲ୍ ଦେଇଥିଲେ। ଡରେ ଋଣ ନାଇଁ କରିକିନା ବି ଋଣ ସୁଝିଥିବାର ଅଭିଯୋଗ କରିଛନ୍ ଜସ୍କେତନ। ନାଇଁ ନା ମୁଁ ଋଣ ନାହିଁ, ମୁଁ ଇନ୍ସୁରାନ୍ସ ଆଣିଛେ। ମୁଁ ଆଜ୍ଞା ସମସ୍ତେ ତ ପାଉଛନ୍ତି ଇନ୍ସୁରାନ୍ସ, ମୋରଟା ହେଲା ଇନ୍ସୁରାନ୍ସ ବୋଲି ମୁଁ ତ ସାର ଖାଲି ଆଣେ। ଆମକୁ ତ ଏଇ ଚେକ୍ରେ 10 କୋଟି ଯୁଡ଼େ 10 କୋଟି ମାର ପଛ ପଟେ ବୋଲନ୍, ଇନେ ଗୋଟେ ସାଇନ୍ ଦିଅ ବୋଲନ୍, ଆଉ ସେ କାଣା କରୁନି ଆଜ୍ଞା ଆମେ କାହିଁ ଜାଣୁ। ତାଙ୍କ ଚାବି କୁଞ୍ଚି ସବୁ ରହିଲା, ପାସ୍ବୁକ୍ ସଙ୍କଟଟା ରଖିଛି, ଏପର୍ଯ୍ୟନ୍ତ 40-50ଟା ଥିବା। ଖାଲି ଛସ୍କେ ତ ନେଇ ସେ ସେ ଗାଁର ଶରତ ଛତ୍ରିଆଙ୍କର ଭିଲ୍ ସମାନ ଅବସ୍ଥା। ସେ ଚାଷ ସମିଆନେ ସାର ଆଣିକିନା ଚାଷ ସରିଲେ ଲୋନ୍ ସୁଝି ଦେଉଥିଲେ, ହେଲେ ତାଙ୍କୁ ଭିଲ୍ 38,000 ଟଙ୍କା ଲୋନ୍ ଅଛେ କହିକି ଜୋର ଜବରଦସ୍ତ ଟଙ୍କା ଆଦାୟ କରିଛନ୍ ପ୍ୟାକ୍ ସମ୍ପାଦକ। ଏନ୍ତା କି ଲୋନ୍ ସୁଝିଥିବାର ରସିଦ ଭିଲ୍ ନାଇଁ ଦେବାର କି ପାସ୍ବୁକ୍ ବି ନାଇଁ ଫେରଉଥିବାର ଅଭିଯୋଗ ହେଇଛେ। ଚାଷୀଙ୍କର ପାସ୍ବୁକ୍ ଆର୍ ଚେକ୍ବୁକ୍ ସମ୍ପାଦକ ନିଜର ପାଖେ ରଖିକି ଋଣ ଟଙ୍କା ଉଠାଉଥିବାର ଅଭିଯୋଗ କରିଛନ୍। ସେ ଆଧାର କାର୍ଡ଼ ଚେକ୍ କଲି, 25,000 ଟଙ୍କା ଆଣିଥିଲା, 2,400 ଟଙ୍କା ଆଣିଲି ବୋଲେ ସେ ପଇସା ଆଣିଲି। ତାହେଲେ ମୋତେ ବୋଲେ କି ପଇସା କିଏ କହିଲେ ଆଣିଲୁ ମୋତେ ବୋଇଲା, ମୁଁ ଇସି ଆସି ଆସି ବୋଲି ମୁଁ ଆଣିଲି, ଯେନ୍ତା ଆଣିଲି ହେଟା ପଇସା ମୋତେ ମାଗିଲା ନା ଯେନ୍ତା ବୋଲି ହେଲା ତ ଲୋନ୍ ବୋଲି ସେ କହିଲା ଶୁଭିଲ ସେକ୍ଟିରେ ବୋଲେ ଲୋନ୍ ଘରେ କରିଦେଲା। ମନ କିଛି ମାନେ ସେ ଖାତା ଥିଲା ସେ ନା ଦିଆ ବୋଲିକି ସେ ରଖିଛି, ଆର୍ ଚେକ୍ ବହିରେ ଆସିଲେ 10 କୋଟି ଦିଅ ବୋଲେ ମୁଁ 10 କୋଟି ମୁଠ ଦେଇଛି। ସିଆଡ଼େ ସେମାନେ ଋଣ କରିଥିଲେ ଆର୍ ସୁଝିଛନ୍, ମୁଇଁ କାହାରି ଟଙ୍କା ନାଇଁ ଉଠେଇ ବୋଲି ନିଜେ ସଫେଇ ଦେଇଛନ୍ ସମବାୟ ସମ୍ପାଦକ। ସେମାନେ ଲୋନ୍ ନେଇକି ତାଙ୍କର ଆକାଉଣ୍ଟକେ ପଇସା ଯାଇଛି ବୋଲେ ତାଙ୍କର ଆକାଉଣ୍ଟରେ ପଇସା ଅଛି, ସେମାନେ ବୋଲୁଛନ୍ ଆମର 2015 ଇନ୍ସୁରାନ୍ସ ପଇସା ପାଇଛୁ ସେଟା ଆମଟା ପଲେଇ ଆଇଛି ବୋଲୁଛନ୍। ହଁ ଲୋନ୍ କରିଥିଲେ ନିଜେ ଲୋନ୍ ନାଇଁ କଲେ କେମିତି ଲୋନ୍ ହବ, ତାଙ୍କର ଚେକ୍ ନାଇଁ ଦେଲେ ଲୋନ୍ କେମିତି ହବା, ଲୋନ୍ ନାଇଁ ନେଲେ ଆକାଉଣ୍ଟକେ ତାଙ୍କର ପଇସା ଯାଉଛି, ସେମାନେ ଆକାଉଣ୍ଟରୁ ପଇସା ଉଠେଇଛନ୍ ଆମେ କାଣା ତାଙ୍କର ପଇସା ନେଇଛୁ। ଚାଷୀଙ୍କ ଲୋନ୍ ଟଙ୍କା ଖାଇକି ମାଲେମାଲ ସମବାୟ ବିଭାଗର ସମ୍ପାଦକ ଆର୍ କର୍ମଚାରୀ। ଅଭିଯୋଗ ପରେ ବି କାଇଁ ଯେ ଛାନ୍ବିନ୍ ନେଇ ହେବାର, ଦୁର୍ନୀତିଖୋର ଅଧିକାରୀଙ୍କର ବିରୋଧରେ କେବେ ହେବା ଆକ୍ସନ୍? ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।